ବହୁତ ସମୟ ପୂର୍ବେ ରାମପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ କେବଳ ଗୋଟିଏ ହସ୍ପିଟାଲ ଥିଲା। ସେହି ହସ୍ପିଟାଲରେ ପ୍ରତ୍ୟେକ ଦିନ ଅଜୀବ ଘଟଣା ଘଟୁଥିଲା। ସେଥିପାଇଁ ରୋଗୀମାନେ ହସ୍ପିଟାଲରେ ରହିବାକୁ ଡରୁଥିଲେ। ସେହି ହସ୍ପିଟାଲରେ ପ୍ରତ୍ୟେକ ଦିନ ସକାଳ ପର୍ଯ୍ୟନ୍ତ କେହି ନା କେହି ଅଦୃଶ୍ୟ ହେଉଥିଲେ। ସେହି ହସ୍ପିଟାଲରେ ନବଦୀପ ନାମରେ ଗୋଟିଏ ରୋଗୀ ନୂଆ ଆସିଲା। ସେଠାରେ ପ୍ରେମା ନାମରେ ଗୋଟିଏ ସୁନ୍ଦରୀ ନର୍ସ ରହୁଥିଲା। ସମସ୍ତଙ୍କୁ ସେ ଔଷଧ ଦେଉଥିଲା। ପ୍ରେମାର ସୁନ୍ଦରତା ଦେଖି ନବଦୀପ ତାକୁ ଭଲ ପାଇ ବସିଲା। ଯେତେବେଳେ ବି ସେ ଔଷଧ ଦେବାକୁ ଆସୁଥିଲା, ନବଦୀପ ତାକୁ ଦେଖୁଥିଲା। ଗୋଟିଏ ଦିନ ଯେତେବେଳେ ସବୁ ଶୋଇପଡ଼ିଲେ, ଅଧା ରାତିରେ ଗୋଟିଏ ଭୟାନକ ଶବ୍ଦ ଆସିବା ଦ୍ୱାରା ସବୁ ଉଠି ପଡ଼ିଲେ, କିନ୍ତୁ କାହାକୁ ଦେଖିପାରିଲେ ନାହିଁ। ଏହା ଦେଖି ନବଦୀପ କହିଲା, ମୋ ପାଖ ବେଡର ଲୋକ କୁଆଡ଼େ ଗଲା? ଏହା କହି ସେ ପୁରା ହସ୍ପିଟାଲ ଖୋଜିଲା, କିନ୍ତୁ ସେ ପାଇଲା ନାହିଁ ଓ ହସ୍ପିଟାଲରେ ସବୁ ଡରିବାକୁ ଲାଗିଲେ। ତା ପରଦିନ ନବଦୀପ କହିଲା, ମୋ ପାଖ ବେଡର ଲୋକ କୁଆଡ଼େ ଅଦୃଶ୍ୟ ହୋଇଗଲା। ବୋଧେ ଆଜି ମୋ ପାଳି ଅଟେ। ଏପରି ପୁରା ଦିନ ଦୁଃଖୀ ରହିଲା ଓ ରାତି ହେବା ପରେ ବି ସେ ବିନା ଶୋଇ ଭାବିବାକୁ ଲାଗିଲା। ଅଧା ରାତି ହେଲା ପରେ ଭୟାନକ ଶବ୍ଦ ଶୁଭିଲା। ଏହା ଶୁଣି ସେ ନିଜ ରୁମରୁ ବାହାରକୁ ଆସିଲା। ଯେତେବେଳେ ସବୁଆଡ଼େ ଦେଖିଲା, ସେତେବେଳେ ଗୋଟିଏ ଆବାଜ ହେଲା, ବଞ୍ଚାଅ, ମତେ ବଞ୍ଚାଅ! ହଁ, କୁଆଡ଼େ ଆସୁଛି ଏ ଆବାଜ? ଏପରି ଭାବି ଆବାଜ ଆସୁଥିବା ଜାଗାକୁ ଗଲା। ଏପରି ଗୋଟିଏ ରୁମ୍ ପାଖରେ ରହିଲା ଓ ଝରକାରୁ ଭିତରକୁ ଅନାଇଲା। ଦୟାକରି ମତେ ଛାଡ଼ି ଦିଅ। ଏପରି ସେ ଲୋକ କହୁଥିବା ବେଳେ ଗୋଟିଏ ଭୂତ ତାକୁ ଅଦୃଶ୍ୟ କରିଦେଲା। ଏହା ଦେଖି ନବଦୀପ ଡରରେ ଥରିବାକୁ ଲାଗିଲା। ତା ଆଖି ସାମ୍ନାରେ ହିଁ ସେ ଭୂତ ପ୍ରେମା ରୂପ ଧାରଣ କଲା। ହଁ, ପ୍ରେମା ଭୂତ ଅଟେ? ୟା ମାନେ ଏଇଆ, ହସ୍ପିଟାଲରେ ଘଟୁଥିବା ଘଟଣାର କାରଣ ପ୍ରେମା ଅଟେ। ମୁଁ ଏହା ନ ଜାଣି ପ୍ରେମାକୁ ଭଲ ପାଇଲି କି ସେ ଗୋଟିଏ ଭୂତ ଅଟେ। କ'ଣ ସତରେ ମୁଁ ଗୋଟିଏ ଭୂତକୁ ଭଲ ପାଉଛି? ଯଦି ମୁଁ ଏପରି ଦୁଃଖ କରିବି, ତାହେଲେ ସମସ୍ତଙ୍କ ପରି ମୋତେ ବି ଅଦୃଶ୍ୟ କରିଦେବ। ଶୀଘ୍ର ଏକଥା ମୋତେ ସମସ୍ତଙ୍କୁ କହିବାକୁ ପଡ଼ିବ ଓ ଏ ଭୂତକୁ ଏଠାରୁ କାଢ଼ିବାକୁ ପଡ଼ିବ। ଏହା ଭାବି ସେ ସମସ୍ତଙ୍କୁ କହିବାକୁ ଯାଉଥିବା ସମୟରେ ପ୍ରେମା ସମସ୍ତଙ୍କୁ ଔଷଧ ଦେବାକୁ ଆସିଲା। ତାକୁ ଦେଖି ନବଦୀପ କହିବା ବନ୍ଦ କରିଦେଲା। ଆରେ ନବଦୀପ, ପ୍ରେମା ବିଷୟରେ ତୁ କିଛି କହିଥାନ୍ତୁ ପା। କ'ଣ ହେଲା, ରହିଗଲୁ କାହିଁକି? କିଛି ନୁହଁ, ମୁଁ ବାସ୍ ଏହା କହିଥାନ୍ତି କି ପ୍ରେମା ଆଜି ଔଷଧ ଦେବାକୁ ଆସିନି ଓ ଏତିକିରେ ସେ ଆସିଗଲା। ଏସବୁ ଶୁଣି ପ୍ରେମା ତାକୁ ଔଷଧ ଦେଇ ସେଠାରୁ ଚାଲିଗଲା। ସେ ଲୋକ ମୋ ବିଷୟରେ କିଛି କହୁ କହୁ ରହିଗଲା। କ'ଣ ସେ ଜାଣିଗଲା କି ମୁଁ ଗୋଟିଏ ଭୂତ ଅଟେ? ସବୁ ଲୋକ ଜାଣିବା ପୂର୍ବରୁ ସମସ୍ତଙ୍କୁ ବନ୍ଦୀ କରି ଥରକେ ତାଙ୍କୁ ଖାଇବାକୁ ପଡ଼ିବ। ପ୍ରେମା ଗଲା ପରେ ନବଦୀପ ସମସ୍ତଙ୍କୁ ସତ କହିଲା। କଣ ତମେ ସତ କହୁଛ? ଯଦି ବିଶ୍ୱାସ ହେଉନି ତ ଆଜି ରାତିରେ ଦେଖିନିଅ। ସେଇ ରାତିରେ ସବୁ ଚେଇଁକି ରହିଲେ। ଠିକ୍ ଅଧା ରାତିରେ ନବଦୀପ ସମସ୍ତଙ୍କୁ ପ୍ରେମା ରୁମ୍ ପାଖକୁ ନେଇଗଲା। ତାଙ୍କ ସାମ୍ନାରେ ଭୂତ ଗୋଟିଏ ଲୋକକୁ ଅଦୃଶ୍ୟ କରିଦେଲା। ଏହା ଦେଖି ସବୁ ଡରିଗଲେ। ଚାଲ, ଏ ହସ୍ପିଟାଲ ଛାଡି ପଳାଇବା। ଆମ ଗାଁରେ ଗୋଟିଏ ହସ୍ପିଟାଲ ଅଛି। ଆମେ ରୋଗ ଠିକ କରିବାକୁ ଏଠାକୁ ଆସିଛନ୍ତି। ଯଦି ଆମେ ଏଠାରୁ ଚାଲିଯିବା, ତାହେଲେ ବାହାରେ ଆମ ଦେହ ହୁଏତ ଠିକ ନ ହୋଇପାରେ। ଯଦି ଆମେ ଏ ଭୂତକୁ ଏଠାରୁ କାଢ଼ିଦେବା, ତାହେଲେ ଆମେ ଏ ହସ୍ପିଟାଲରେ ଭଲ ହୋଇ ଘରକୁ ଯିବା। ଯଦି ଆମେ ଭୂତକୁ ଡରି ଏଠାରୁ ପଳାଇବା, ତାହେଲେ ଗାଁ ବାଲା ଏଠାକୁ ଆସିବାକୁ ଡରିବେ। ଆମେ ସେ ଭୂତକୁ କିଛି ବି କରି ଏଠାରୁ କାଢ଼ିବାକୁ ପଡ଼ିବ। ଏହା କହି ଭୂତକୁ ବାହାର କରିବା ପାଇଁ ଉପାୟ ଭାବିଲେ। ଏହି ସମୟରେ ପ୍ରେମା ଔଷଧ ଦେବା ପାଇଁ ଆସିଲା। ସବୁ ପ୍ରେମାକୁ ଦେଖି ଡରିଗଲେ। ସେମାନେ ଡରୁଥିବାର ଦେଖି ପ୍ରେମା କହିଲା, ଆରେ କ'ଣ ହେଲା? ସବୁ ମୋତେ ଦେଖିକି ହିଁ ଡରରେ କଥା ହେବା ବନ୍ଦ କଲ କାହିଁକି? କିଛି ନୁହଁ। ହଉ, ଠିକ୍ ଅଛି, ଔଷଧ ନିଅ। ଏହା କହି ଔଷଧ ଦେଇ ସେଠାରୁ ଚାଲିଗଲା। ଶୀଘ୍ର ଆମେ ଭୂତ କାଢ଼ିବା ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ଓ ତାଙ୍କୁ ସବୁ କଥା କହି ଏଠାକୁ ଆଣିବାକୁ ପଡ଼ିବ। ସବୁ ଯାଇ ଗୋଟିଏ ତାନ୍ତ୍ରିକକୁ ହସ୍ପିଟାଲ ନେଇକି ଆସିଲେ ଓ ତାଙ୍କୁ ପ୍ରେମା ପାଖକୁ ନେଇଗଲେ। ଇଏ ସେଇ ଭୂତ। ୟାକୁ ଆମେ ଭୂତ ରୂପରେ ବଦଳିବାର ଦେଖିଥିଲୁ। ଏହା ଶୁଣି ପ୍ରେମା ଗୋଟିଏ ଭୂତ ରୂପରେ ବଦଳିଗଲା ଓ କହିଲା, ମୁଁ ଭାବିଲି ସମସ୍ତଙ୍କୁ ଏକା ସାଥିରେ ବନ୍ଦୀ କରି ଖାଇଯିବି, କିନ୍ତୁ ୟା ପୂର୍ବରୁ ହିଁ ତୁମେମାନେ ସତ ଜାଣିଗଲ। ଏବେ ମୁଁ ଏ ତାନ୍ତ୍ରିକ ସହିତ ତୁମ ସମସ୍ତଙ୍କୁ ଖାଇଯିବି। ହା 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 ହା। ଏହା କହି ଜୋରେ ହସୁଥିବା ସମୟରେ ତାନ୍ତ୍ରିକ ତାକୁ ବନ୍ଦିନ କରିଦେଲା। ସେତେବେଳେ ହଠାତ୍ ଭୂତ ଯାହାକୁ ବି ବନ୍ଦୀ କରିଥିଲା ସେମାନେ ଫେରି ଆସିଲେ ଓ ତାନ୍ତ୍ରିକ ସେ ଭୂତକୁ ସେଠାରୁ ନେଇଗଲା। ସେବେଠାରୁ ସବୁ ହସ୍ପିଟାଲରେ ଖୁସିରେ ବଞ୍ଚିଲେ।